ବିକିବାବୁ ପଣ୍ଡା ସମାଜକୁ ନୂତନ ଚିନ୍ତାଧାରା ଭିତରେ ଦେବା ପାଇଁ, ସମାଜକୁ ପରିବର୍ତ୍ତନ ଆଣିବା ପାଇଁ ସେ ମନୋବୃତ୍ତି ଅଛି ବୋଲି ଆମ ଭଳି ଚିନ୍ତାଧାରାର ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ସବୁବେଳେ ସାଙ୍ଗରେ ଅଛୁ, ରହିବୁ ମଧ୍ୟ। ଏ ସାମାଜିକ ପରିବର୍ତ୍ତନରେ ଯେଉଁ ଚିନ୍ତାଧାରା ଅଛି, ସେଥିପାଇଁ ବହୁ ଧନ୍ୟବାଦ। ଆଜି ମୋତେ ଏହି ପ୍ରକାର ଏକ ସେବାର কোনো ସମ୍ମାନ ନାହିଁ, ସମ୍ମାନିତ କରିଥିବାରୁ ଏବଂ ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ଅମିତା ପଣ୍ଡା ସଭାପତି ଓ ସରକାର ବନ୍ଧୁ ଓ ଝିଅ ବୋହୂ ଯାହାକୁ ଶ୍ରଦ୍ଧା କରେ, 7 ବର୍ଷ ତଳୁ ଯାହାକୁ ଜାଣିଛି। ବାପା ଶିକ୍ଷକ ଥିବା ସମୟରେ 1996 97 ସେତେବେଳେ 2 ବର୍ଷ ମାତ୍ର ସହିତ ସହିତ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଇବା ସହିତ ଶ୍ରଦ୍ଧା କରୁଛି, ତାର ମଧ୍ୟ ଦୀର୍ଘ ଜୀବନ କାମନା କରୁଛି। ସେ ଏ ଅନୁଷ୍ଠାନକୁ ତ ନିଶ୍ଚିତ ଭାବରେ ଚଳେଇବା ଯେ ଦାୟିତ୍ୱ ଏ ଅନୁଷ୍ଠାନ ପକ୍ଷରୁ ଦିଆଯାଇଛି, ମା ଆହୁରି ଆଗକୁ ଯିବ। ବହୁ ମଞ୍ଚରେ ତାକୁ ମୋ ହାତରୁ ଶ୍ରଦ୍ଧାରେ ବହୁ ପୁରସ୍କାର ମଧ୍ୟ ସେ ପାଇଛି, ଆହୁରି ପାଇବ। ବହୁ ବଡ଼ ବଡ଼ ଲୋକ ପାଇବେ। ମା ମାନେ ସତ୍ ଲୋକ। ମୋ ନିଜ ଉପରେ ମା ଭାରି ଆତ୍ମବିଶ୍ୱାସ। ଏ ପୋଷାକ ପିନ୍ଧୁଛି ସତ୍ୟତାର ପୋଷାକ, ଧଳା ପୋଷାକ ପିନ୍ଧେ। ଏ ପୋଷାକ ପିନ୍ଧୁଛି, ମିଛ, ଚୋରି, ଡକାୟତ କୌଣସି ଭୁଲ କଥା ନାହିଁ, ପ୍ରଶ୍ରୟ ଦିଏନି। ତେଣୁ ମୋର ଦୃଢ଼ ବିଶ୍ୱାସ, ଏ ବଚନ କେବେ ଭୁଲ ହେବନି। ତ ବାପା, ଶ୍ୱଶୁର, ପରିବାର, ଇଏ ଆମେ ସମସ୍ତେ ରାଜ୍ୟବାସୀ ବହୁ ଆଶା କରି ଆମମାନଙ୍କର କଥାକୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସଦସ୍ୟ ଉପସ୍ଥିତ ମୋର ସମସ୍ତ ଶ୍ରୋତାଗଣ ରହି ଅଧିକ ନ କହେ, କେବଳ ଏତିକି କହିବି, ଆଜି ଯେଉଁ ଭାବରେ ମୋତେ ସମ୍ମାନିତ କଲେ, ଯାହା ଲେଖାରୁ ଜାଣିଲି, ଆମ ପ୍ରତି ବହୁ ଆନ୍ତରିକତା ଅଛି। ଆଉ କହିଯାଉଛି, ଜଣେ ହିତବାଣୀ ଲେଖକ ସେ ଲେଖାରେ ମୋତେ ଦେଇଛି। ଲେଖକ ତା ଲେଖାର ମର୍ଯ୍ୟାଦା ସବୁବେଳେ ରଖି ଆସିଛି। ଏଇ ଆଜି ଏ ମଞ୍ଚ, ବହୁ ସାହିତ୍ୟ ସଭା ଏଠି ହେଇଛି। ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା ଆଜି ନାହାନ୍ତି, ଭାରି ଏଠି ଦେଖିଲି ଫଟୋ।